ଜଣଙ୍କର ହଠାତ୍ ୱେଟ୍ ବଢି ଯାଉଛି, ଇଏ ଆଗକୁ କୋଉ ବଡ଼ ରୋଗର କାରଣ ହୋଇପାରେ ଯଦି ଅଚାନକ ସେ ୱେଟ୍ ବଢୁଛି, ଓଜନ ବଢୁଛି? ବହୁତ କାରଣ ହେଇପାରେ, ବହୁତ ଡିଜିଜ୍ ହେଇପାରେ। ଆପଣ ଜାଣିଛନ୍ତି ଆଜିକି ଡେଟ୍ରେ ଆମର ଡାଇବେଟିସ୍ ହବ୍ ହେଇଗଲାଣି, ଆଉ ଡାଇବେଟିସ୍ର କାରଣ ହେଉଛି କି ଆମେ ଯେତେକି ମୋଟା ହେଇ ହେଇ ଯାଉଛୁ, ଡାଇବେଟିସ୍, ହାର୍ଟ ରୋଗ, ଯେମିତିକି ଆପଣ କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ଟ୍ରାଇଗ୍ଲିସରାଇଡ଼୍ ବଢ଼ିଯାଉଛି, ବ୍ଲଡ଼୍ ପ୍ରେସର ବଢ଼ିଯାଉଛି। ତ ଆପଣ ମନେ ରଖିଥାନ୍ତୁ, ଅଗର ଆପଣ ୱଜନ ବଢ଼ିଲା ମାନେ ହଠାତ୍ ଆପଣ ବହୁତ ରୋଗର ଆପଣ ଦେହକୁ ଆସିକି ମାଡ଼ି ପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।